ଟିକେ ତାଙ୍କୁ ଶୁଭୁଛି ନା ନାହିଁ ଆଜି ନୂଆ ବର୍ଷ ବା ଯାଅ ଯେ ଏଟିଏମ୍ ପଇସା ଆଣିଲେ ଚିକେନ୍ ଫିକେନ୍ ଟିକେ ଦବା ମାଲିକ ପଇସା ପଠେଇଥିବ ତ ପଠେଇଥିବେ ଯଦି ଆଣିବ ନହେଲେ କି ଜାଣୁ ପଠେଇ ଦେଇଥାନ୍ତି ବୋଲେନି ମୋ ପାଇଁ ଗୋଟେ ଲୁଗାଟେ ଆଣିଦବ ଲୁଗା ବା ତୋର ଅଛି ଥିଲେ ବି ଆଜି ନୂଆ ବର୍ଷ ବା ଆଜି ପିନ୍ଧିବ ସବୁଦିନ ପିନ୍ଧିବ କଣ ଆଜି ପିନ୍ଧିବ ସବୁଦିନ ପିନ୍ଧିବ ପଇସା କଥାରେ ପତ୍ର ଅଛି ନାହିଁ ନୂଆ ବର୍ଷ ଯାହା ପିନ୍ଧିବ ତାହା ସବୁ ବର୍ଷ ପିନ୍ଧିବ ମୋ ଗୋଡ଼ ଇଆଡ଼େ ଦେଖ ଖରାପ ଅଛି ପଇସା ପତ୍ର ନାହିଁ ମାଲିକ ପଇସା ପଠେଇଛି ନାହିଁ ହଁ ଯାଅ ଦେଇଥିଲେ ତ ଆଣିବ ନହେଲେ ନାହିଁ କ'ଣ କ'ଣ ଆଣିବି କି ଚିକେନ୍ ଟିକେ ଆଣିବ ଆମ ପାଇଁ ଲୁଗାଟେ ଆଣିଦେବ ମସଲା ଫସଲା ଆଣିବ ହଉ ଏଟିଏମ୍ଟା ନା ଚିକେନ୍ଟା ଆଣିଦେବ ଏଇଠି ଥିଲାନି ହଁ ଏଇଠି ଅଛି ହଉ ମୁଁ ଯାଉଛି ହେଲା ଜଲ୍ଦି ଆସିବା ହଁ ହଁ ଟାଇମ୍ 11:30 ହେଲାଣି ତ ହଉ କ'ଣ କରିବା ଯେ ମାଲିକ ବା ପଇସା ପଠେଇ ଦେଇନାହାନ୍ତି ଆଉ ସେ ମୁଇଁ ବହୁତ ଥର ଫୋନ୍ କଲି ଏତେ ସମୟ ରହିଲି ବହୁତ ଥର ଫୋନ୍ କଲି ପଇସା ପଠେଇ ନାହାନ୍ତି ଆଉ କ'ଣ କରିବା ଯେ ମୁଁ ପାଣି ବସେଇ ଦେଇଥିଲି ମୁଁ ପୁଣି ପାଣି ବସେଇ ଦେଇଥିଲି ଆଣିଲେ ପାଣି ରୋଷେଇ କରିବି ଚାଉଳ ଆଣିଲେ ରୋଷେଇ କରିବି କ'ଣ କରିବା ଯେ ନହେଲା ନାହିଁ ବାସି ପଖାଳ ଦେଖିବା କେତେ ଅଛି ଖାଇଦେବା ଆଉ ଛୁଆମାନଙ୍କୁ କ'ଣ କହିବୁ କହିବେ ଆଜି ନାହିଁ କାଲି କରିବା ବୋଲି ଆଉ ଛୁଆମାନେ ବୁଝେଇ ହେଲେ ଯାହା ବୁଝେଇବୁ ହେଲେ ମୁଁ ତ ବୁଝେଇ ପାରିବିନି ଆଉ ମାଲିକ ତ ପଇସା ତ ଛାଡ଼ିଲେନି ମୁଁ କ'ଣ କରିବି ଏତେ ସମୟ ରହିଲି ପାଣିଟା ହେଲେ ଓହ୍ଲେଇ ଦିଅ ମୁଁ ଦେଖୁଛି ବାହାରେ କ'ଣ ହେଉଛି କାଢ଼ୁ କ'ଣ ଦରକାର ଯଦି ମାଗି ଦେଖିଦେ କାହାକୁ ହାଁ ଦେଖୁଛନ୍ତି ତ ଫ୍ରେଣ୍ଡ ମୋ ଘରର ପରିସ୍ଥିତି ମୁଁ ଭିଡ଼ିଓ କରିଛି ବୋଲି ମୋ ହଜବେଣ୍ଡ ଜାଣିନାହାନ୍ତି ନହେଲେ ଜାଣିଲେ ମୋତେ ସେ ଖରାପ ଭାବିବେ ଏମିତି ଭିଡ଼ିଓ କରିନା ପୋଷ୍ଟ କରୁଛି ବୋଲି ଯଦି ଭିଡ଼ିଓଟି ପୋଷ୍ଟ ଲାଗୁଥିବ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଆଗକୁ ମୁଁ ଏମିତି ପ୍ରାଙ୍କ ଭିଡ଼ିଓ ନୂଆ ପ୍ରାଙ୍କ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି ତ ତାଙ୍କ ଗୋଡ଼ ବୋଧେ ଖରାପ ହେଇଛି ବୋଲି ମାଲିକ ଗାଡ଼ି ଚଲେଇ ଆସିବ ନ ଆସିବ ବୋଲି ସେଥିପାଇଁ ପଇସା ଦେଲେନି ସତ କହୁଛି ମୁଁ ମିଛ କହୁନି ଦେଖନ୍ତୁ ତାଙ୍କର ଗୋଡ଼ରେ ଆଘାତ ହେଇଛି ଆଉ ମେଡ଼ିସିନ ପତ୍ର ଆଣିଛନ୍ତି ଆଉ ତଥାପି ଆଣିନି ମେଡ଼ିସିନ ପଇସା ନାହିଁ ବୋଲି ଆଣିନି ଦେଖନ୍ତୁ ତାଙ୍କର ଏଇଠି ଜଙ୍ଘରେ ଗାଡ଼ିଟା ଖସି ପଡ଼ିଥିଲା ସେଥିପାଇଁ ଏଞ୍ଜଡ଼ ହେଇଛି ଗୋଡ଼ରେ ଏ ଫଟୋ ଆଉ ଏ ମେଡ଼ିସିନ ବି ଖାଉଛନ୍ତି ମାସେ ପାଇଁ ଡକ୍ଟର ଦେଇଛନ୍ତି ମେଡ଼ିସିନ ଖାଇବା ପାଇଁ କ'ଣ କରିବା ଏମିତି ପରିସ୍ଥିତି ଆସେ ଦେଖିବା ଭଗବାନ ଆମକୁ କେତେ ଦିନ ଏମିତି ଦୁଃଖ ଦେଇଛନ୍ତି ଦିଅନ୍ତି ସେଥିପାଇଁ ବି ମନ ଦୁଃଖ ନାହିଁ ଯାହା ଉପର ବାଲା କରିବେ ତାହା ହିଁ ହେବ ଆଉ କ'ଣ କହିବି ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରିଛି ଭଲ ଲାଗୁଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆପଣଙ୍କ ଅପେକ୍ଷା ରହିବି